ପିଲାମାନେ ଆଜି ଆମେ ବୃକକ ଆଉ ବୃକକର ଗଠନ ଦେଖିବା, ତାର କାର୍ଯ୍ୟବନ୍ଧ ଦେଖିବା। ତ ଦେଖ ପିଲା, ଆମର ଦୁଇଟା ବୃକକ ଅଛି। ଆମର ପିଠି ପଟେ ରହିଛି ଦୁଇଟା ବୃକକ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ। ତାର ଭିତରକୁ ଆମେ ଯିବା। ଦେଖ, ବୃକକରେ କିଛି ରହିଛି କର୍ଟେକ୍ସ, ଏ ଯେଉଁ ଆମର ଅଂଶଟା ଏଟା ହେଉଛି ମେଡୁଲା। କର୍ଟେକ୍ସ ଆଉ ମେଡୁଲା। ଆଉ ବୃକକ ମଧ୍ୟରେ ପ୍ରତ୍ୟେକ ବୃକକ ରହିଛି 10 ଲକ୍ଷରୁ ଅଧିକ ବୃକକ ନଳିକା। ଏଗୁଡ଼ା 10 ଲକ୍ଷରୁ ଅଧିକ ବୃକକ ନଳିକା। ତ ଏ ଗୋଟେ ନଳୀ ଗୋଟେ। ତ ବୃକକ ନଳୀର ଦେଖ, ଗୋଟେ ପ୍ରାନ୍ତ ହେଲା ଗୋଲେଆକାର ବା ମାନେ କ୍ୟାପସୁଲ କପ୍ ଆକୃତିର ବା ଗିନା ଆକୃତିର, ଆଉ ଅନ୍ୟ ପ୍ରାନ୍ତରେ ଗୋଡ଼େଇ ହେଇକି ଯାଇକି କେଉଁଠି ଲାଗିଛି, ଏଇଟା ଆମର ମୂତ୍ର ସଂଗ୍ରହ ନଳୀରେ ପଡ଼ିଛି। ତ ଡିଟେଲ୍ସ ଦେଖିବା। ଆମର ଏଇଟା ହେଉଛି ବୃକକ ନଳିକା। ଗୋଟେ ପ୍ରାନ୍ତ କପ୍ ଭଳିଆ ହେଇଛି, ଆଉ ଅନ୍ୟ ପ୍ରାନ୍ତରେ ସବୁ ଗୋଡ଼େଇ ହେଇକି ରହିଛି। ଲାଷ୍ଟରେ ଯାଇକି ସେ ମାନେ କ'ଣ ନା ମୂତ୍ର ସଂଗ୍ରହ ନଳୀ ଭିତରେ ପଡ଼ିଛି। ଦେଖ, ବୃକକ ନଳିକାର ଯେଉଁ ରହିଛି ମାନେ କ୍ୟାପସୁଲ, ତା ଭିତରେ ଅଛି ଗ୍ଲୋମେରୁଲସ୍। ମାନେ କ'ଣ ନା ଗ୍ଲୋମେରୁଲସ୍ ହେଉଛି ରକ୍ତ ଛଣା କାର୍ଯ୍ୟ କରେ ହେଲା। ଇଏ ଆମେ ଦେଖିବା, ଏସବୁ ଆମର ରକ୍ତନଳୀ ଗୁଡ଼ା। ରକ୍ତନଳୀ ଗୁଡ଼ା ସବୁ ଆମର କ'ଣ ଅଛି ନା ଦୁଇଟା ଧମନୀ, ଗୋଟେ ଏଫରେଣ୍ଟ ଉପଧମନୀ। ଏଫରେଣ୍ଟ ଉପଧମନୀରେ ରକ୍ତ ପ୍ରବେଶ କରିବ, ଇଫରେଣ୍ଟ ଉପଧମନୀରେ ରକ୍ତ ବାହାରିବ। ଏଫରେଣ୍ଟରେ ପ୍ରବେଶ କରିବ, ଇଫରେଣ୍ଟରେ ରକ୍ତ ବାହାରିବ। ତ ଯେଉଁ ଏଫରେଣ୍ଟଟା ପ୍ରବେଶ କରେ, ସେ ଏଫରେଣ୍ଟଟା କ'ଣ ହୁଏ, କେତେ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଗ୍ଲୋମେରୁଲସ୍ ଗଠନ କରେ। ତାକୁ କୁହନ୍ତି କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍। ଆଉ ଇଏ ହେଉଛି ଆମର ନେଫ୍ରନ୍। ଦେଖ, ପୁରା ନଳୀ ଗୋଡ଼େଇ ହେଇକି ରହିଛି। ଆଉ ଏ ପ୍ରାନ୍ତଟି ଆମର ତା ଭିତରେ କିଛି ଅଛି ଭିଲି। ଏସବୁ ଭିଲି ଗୋଟେ ଗୋଟେ। ଭିଲି କ'ଣ କରେ ନା ଶୋଷଣ କରେ ରକ୍ତରୁ ଯେଉଁ ରହିଛି ଆମର କ'ଣ ଅନାବଶ୍ୟକ ଜିନିଷ ଗୁଡ଼ା, ସବୁ ୱେଷ୍ଟ ମ୍ୟାଟେରିଆଲ୍ ଗୁଡ଼ା, ତାକୁ ଶୋଷଣ କରେ। ତାକୁ ଶୋଷଣ କରି ନେଇ ମୂତ୍ର ସଂଗ୍ରହ ନଳୀ ଭିତରେ ପକାଏ। ତ ଏହା ହେଉଛି ଆମର କ'ଣ ନା ସବୁ ରକ୍ତକୋଷୀୟ ନଳୀ ଗୁଡ଼ା ସବୁ ରହିଛି। ଏଇଭଳି ବୃକକ ନଳିକା ଆମ ଶରୀର ଭିତରେ ଖାଲି ଗୋଟେ ବୃକକ ଭିତରେ 10 ଲକ୍ଷରୁ ଅଧିକ ଅଛି। ଚିନ୍ତା କର କେତେ ନଳୀ ତା ଭିତରେ ରହିଛି। ଏଇଟା ହେଉଛି ଆମର କଲେକ୍ଟିଂ ଇଏ। ତ ଏଇଟା ଆମର ଦେଖ, ବୃକକ ନଳିକାର ଏଇ ଯେଉଁ ରହିଛି ଆମର ମାନେ କ୍ୟାପସୁଲ ବା ଗ୍ଲୋମେରୁଲସ୍, ଏଠି କ'ଣ ହୁଏ ଦେଖ, ଯେଉଁ ନୀଳ ରଙ୍ଗର ଦେଖୁଛ ସେ ଯେଉଁ ଆମର ୱାଟର ଜଳ ଅଣୁ, ଆଉ ଅଲଗା ଗୁଡ଼ା ସବୁ କ'ଣ ଆମର ୱେଷ୍ଟ ମ୍ୟାଟେରିଆଲ୍, ଯାହା ୟୁରିଆ ହେଉ, ୟୁରିକ୍ ଏସିଡ଼ ହେଉ, ବା ଯାହା କିଛି କ୍ରିଏଟିନିନ୍ ହେଉ, କିଛି ଲବଣ ରହୁଛି, ସେଗୁଡ଼ା ସବୁ କ'ଣ ହୁଏ ନା ଯେତେବେଳେ ପ୍ରବାହିତ ହୁଏ, ଦେଖ ଯେଉଁଟା ଜଳ ଅଣୁ ଗୁଡ଼ା କ'ଣ ହୁଏ ନା ରକ୍ତକୁ ପଳେଇ ଆସେ। ଦେଖ ହେଲା, ବୃକକ ନଳିକାରେ ଗଲାବେଳେ ସେ ତାହା କ'ଣ ହୁଏ, ଯେତେବେଳେ ସିଏ ରକ୍ତ କୈଶିକ ନଳୀ ଦେଇ ଯାଏ, ସେତେବେଳେ କ'ଣ ହେବ ନା ସେଥିରେ ଦେଖ ଜଳ ଅଣୁ ଗୁଡ଼ା କ'ଣ ହୁଏ ନା ଜଳ ଅଣୁ ଗୁଡ଼ିକ ରକ୍ତ ନଳୀ ଭିତରକୁ ଦେଖ ଚାଲିଯାଏ। ଦେଖ, ଜଳ ଅଣୁ ସବୁ ରକ୍ତକୁ ଚାଲିଗଲା, ବାକି ଯେଉଁ ରହିଛି ଆମର ୱେଷ୍ଟ ମ୍ୟାଟେରିଆଲ୍ ବା ଅନାବଶ୍ୟକ ଜିନିଷ, ସେ ଆମର ମୂତ୍ର ସଂଗ୍ରହ ନଳୀକୁ ଗଲା। ଏଇ ମୂତ୍ର ସଂଗ୍ରହ ନଳୀ ତାକୁ କହନ୍ତି। ତ ସେ ଯାଇକି ଆମର କ'ଣ ନା ଗର୍ଭିଣୀ ଅବସ୍ଥାରେ ପଡ଼ିଥାଏ। ତାକୁ ସେଠି ଯାଇକି ଆମ ମୂତ୍ରାଶୟରେ ଜମା ହୁଏ। ଏଇଟା ହେଉଛି ମୂତ୍ର ସାରଣୀ। ମୂତ୍ର ସାରଣୀରେ ମୂତ୍ର ଯାଇକି କ'ଣ ହୁଏ ନା ମୂତ୍ରାଶୟରେ ଜମା ହୁଏ। ଯେତେବେଳେ ମୂତ୍ରାଶୟ ଫୁଲ୍ ହେଇଯାଏ, ଆମକୁ ପରିସ୍ରା ଲାଗେ। ତ ମୂତ୍ରାଶୟ ଇଏ ହେଉଛି ଆମର କ'ଣ ନା ବୃକକ ତାର ଗଠନ କାର୍ଯ୍ୟ। ବୁଝିଲା? ଦେଖ, ତାର ପିଠି ପଟେ ଆଉ ଥରେ ଦେଖିବା ଟିକେ। ଆମର ପିଠି ପଟେ ରହିଛି ବୃକକ ଦୁଇଟି ଆମର ଶିମ୍ବ ମଞ୍ଜି ପରି ହେଇଛି, ତାହା ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ରହିଛି। ଇଏ ଆମର କର୍ଟେକ୍ସ ଆଉ କ'ଣ ନା ମେଡୁଲା। ଏଇସବୁ ଆମର ବୃକକ ନଳିକା। ଦେଖ, ବୃକକ ନଳିକା କେତେ ଗୁଡ଼ିଏ ସବୁ ରହିଛି। ଯେମିତି ଦେଖୁଛ ନୀଳ ରଙ୍ଗର, ନାଲି ରଙ୍ଗର, ସେସବୁ ରକ୍ତନଳୀ। ଏଗୁଡ଼ା ସବୁ ବୃକକ ନଳିକା ମୋଡ଼ି ହେଇକି ରହିଛି। ଆଉ ଏଇଟା ହେଉଛି ଆମର କ'ଣ ନା ମୂତ୍ର ସଂଗ୍ରହ ନଳୀ। ମୂତ୍ର ସଂଗ୍ରହ ନଳୀରେ ବହୁତ ଗୁଡ଼ିଏ ବୃକକ ନଳିକା ଲାଗିଥିବ। ସେମାନେ ଯାହା ବି କିଛି ମୂତ୍ର ସଂଗ୍ରହ କରିବେ, ତାକୁ ନେଇକି ସେଇ ସଂଗ୍ରହ ନଳୀରେ ଛାଡ଼ି ଦେବେ। ସେ କ'ଣ କରିବ, ନେଇକି ଆମର କ'ଣ ନା ମୂତ୍ର ସାରଣୀରେ ପ୍ରବେଶ କରିବ। ତ ଯେତେବେଳେ ରକ୍ତରୁ ଦେଖ, ଏଇଟା ସବୁ ରକ୍ତନଳୀ, ରକ୍ତରୁ ଜଳ ଆଉ ଅନାବଶ୍ୟକ ପଦାର୍ଥ ସବୁ କ'ଣ ହେଲା ନା ନେଫ୍ରନ୍ ବା ମୂତ୍ର ନଳୀ, ଯେଉଁ ନେଫ୍ରନ୍ କହୁଛ ବା ବୃକକ ନଳିକା, ସିଧେ ପ୍ରବେଶ କଲା। ପ୍ରବେଶ କଲାବେଳେ ଆବଶ୍ୟକୀୟ ଜଳ ବା ଗ୍ଲୁକୋଜ ଅଣୁ ବା ଏମିନୋ ଏସିଡ୍, ସେସବୁ ରକ୍ତ ନଳୀକୁ ପୁଣି କ'ଣ ହେଇଯିବ, ଶୋଷିତ ହେଇଯିବ। କେବଳ ଅନାବଶ୍ୟକ ପଦାର୍ଥ ଯେମିତିକି ଆମର ୟୁରିଆ, ୟୁରିକ୍ ଏସିଡ୍, ସେସବୁ କ'ଣ ହେବ ନା ଶରୀରରୁ ବାହାରକୁ ନିଷ୍କାସିତ ହେବ। ତ ବୃକକ ନଳିକା ସବୁ ମୋଡ଼ି ହେଇକି ରହିଥାଏ ବୃକକ ସାରା। ଏଇଟା ସବୁ ଆମର ଯେଉଁ ନୀଳ ରଙ୍ଗର ଦେଖୁଛ, ସେସବୁ ରକ୍ତନଳୀ। ରକ୍ତନଳୀକୁ ଆମର ମାନେ ଆବଶ୍ୟକ ଜିନିଷ ସବୁ ପଳେଇବ, ବାକି ଯାହା ଅନାବଶ୍ୟକ ସିଏ ମୂତ୍ର ସାରଣୀ। ଏଇଟା ଦେଖ ପିଲା, ମୂତ୍ର ସାରଣୀ।